ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ମୁଦୁଲିପଲ୍ଲୀ ଗ୍ରାମରେ ବାରହା କାମୁଡ଼ାରେ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ଗୁରୁତର ବୃଦ୍ଧ ଜଣଙ୍କ ହେଲେ ଉକ୍ତ ଗ୍ରାମର ସୁବାସ ବିଷୋଇ। ମିଳିଥିବା ସୂଚନା ଅନୁଯାୟୀ ସୁବାସ ସନ୍ଧ୍ୟା ସମୟରେ ନିଜ ବିଲରୁ କାମ ସାରି ଫେରୁଥିବା ବେଳେ ସେହି ସମୟରେ ଏକ ଜଙ୍ଗଲୀ ବାରହା ତାଙ୍କୁ ଆତର୍କିତ ଭାବେ ଆକ୍ରମଣ କରିବା ସହିତ ଲହୁଲୁହାଣ କରିଥିଲା। ଘଟଣାସ୍ଥଳରେ ସେ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚି ତାଙ୍କୁ ବାରହା କବଳରୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡକ୍ଟର ସୁବାସଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।